ମରିନି ମାନବିକତା ବଲାଙ୍ଗୀର ୱାର୍କିଂ ସାମ୍ବାଦିକ ସଂଘ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ ମାରାତ୍ମକ କରୋନା ଭାଇରସ ଦେଶବାସୀଙ୍କୁ ଭୟଭୀତ କରିବା ସହ ଦେଶରେ କୋକୁଆ ଭୟ ସୃଷ୍ଟି କରିଛି, ଯାହାକୁ ନେଇ ଅର୍ଥନୈତିକ ବ୍ୟବସ୍ଥାରେ ମାନ୍ଦାବସ୍ଥା ଦେଖାଦେଇଛି। ବିଶେଷ କରି ଏଥିରେ ଦିନ ମଜୁରିଆ ଖଟିକିଆ ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ଏବେ ଭୋକ ଉପାସରେ କାଳତିପାତ କରୁଥିବା ଦେଖିବାକୁ ମିଳିଛି। ଏହି ଦୁର୍ଦ୍ଦିନ ସମୟରେ ମାନବିକତାର ପରିଚୟ ଦେଖାଇଛି ବଲାଙ୍ଗୀର ୱାର୍କିଂ ସାମ୍ବାଦିକ ସଂଘ। ଲକଡାଉନ ଫଳରେ ଗାଡ଼ି ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ଥିବାରୁ ରାସ୍ତାରେ ଚାଲି ଚାଲି ଯାଉଥିବା ଓ ବସ୍ଷ୍ଟାଣ୍ଡରେ ଅଟକିଥିବା ଏବଂ ରେଳ ଷ୍ଟେସନରେ ଅଟକି ରହିଥିବା ଭୋକିଲା ଲୋକଙ୍କୁ ଖାଦ୍ୟ ପ୍ରସ୍ତୁତ କରି ମାଗଣାରେ ବଣ୍ଟନ କରିଛି ବଲାଙ୍ଗୀର ସାମ୍ବାଦିକ ସଂଘ। ସହର ମଧ୍ୟରେ ଥିବା ରୁଗୁଡ଼ିପଡ଼ା, କଳସା, ପାତ୍ରପଡ଼ା, ରେଳ ଷ୍ଟେସନ ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ 200 ଲୋକଙ୍କୁ ଖାଦ୍ୟ ଯୋଗାଇଥିବା ଦେଖିବାକୁ ମିଳିଛି। ଲକଡାଉନର କଡ଼ାକଡ଼ି ନିର୍ଦ୍ଦେଶକୁ ସାରା ଦେଶ ପାଳନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ଓ ଘରୁ ବାହାରକୁ ନଯିବା ଆଦି ଅନେକ କଟକଣା ଜାରି କରିଛି। ତେଣୁ ବଲାଙ୍ଗୀର ୱାର୍କିଂ ସାମ୍ବାଦିକ ସଂଘ ଲକଡାଉନକୁ ସମର୍ଥନ ଜଣାଇ ସାହାଯ୍ୟର ହାତ ବଢ଼ାଇଛି। ବିଗତ ଦିନରେ ମଧ୍ୟ ବଲାଙ୍ଗୀର ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ 15,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ବାଦ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ଲକଡାଉନର ସମ୍ମୁଖୀନ ହୋଇଥିବା ଅନ୍ୟ ରାଜ୍ୟ ତଥା ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। କରୋନା ସଚେତନତା ଅବଲମ୍ବନମୂଳକ ନିଜ ନିଜ ମଧ୍ୟରେ ବ୍ୟବଧାନ ରଖିବା ସହ ଦୂରତା ଅବଲମ୍ବନ କରି ଓ ହ୍ୟାଣ୍ଡୱାସରେ ହାତ ଧୋଇବା ଏବଂ ମାସ୍କ ବ୍ୟବହାର କରିବାକୁ ସଂଘ ଜନସାଧାରଣଙ୍କୁ ଅନୁରୋଧ କରିଛି। ଏହି ଅବସରରେ ସଂଘର ସଭାପତି ସୁଶାନ୍ତ କୁମାର ଠାକୁର, ଉପସଭାପତି ଶ୍ରୀମଦ ପଣ୍ଡା, ସମ୍ପାଦକ ପ୍ରଣୟ ଗଡ଼ତିଆ, କୋଷାଧ୍ୟକ୍ଷ ସାନୁଜା ମିଶ୍ର, ଦିଲୀପ କୁମାର ଆଚାର୍ଯ୍ୟ, ବିକ୍ରମ ପାତ୍ର, ମନୋରଞ୍ଜନ ଘଡ଼ାଇ, ସମୀର ଦାସ, ମଳୟ ମିଶ୍ର, ବିଶ୍ୱମ୍ବର ପୂଜାରୀ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମନୋରଞ୍ଜନ ସାହୁ, ରାଜୁ ମୋଦି, ମନୋଜ ଜୈନ, ପ୍ରେମାନନ୍ଦ ପ୍ରଧାନ, ସଞ୍ଜୟ ମିଶ୍ର, ବିକାଶ ମିଶ୍ର ଓ ମୁନା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି। କିଛି ଭୋକିଲା ଲୋକଙ୍କର ତାଙ୍କ ତୃଷ୍ଣା ମେଟାବାର ଲାଗି ଆଗେ ଆସିଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ବର୍ତ୍ତମାନ ସାରା ପୃଥିବୀ ବର୍ଷରେ ଯେତେବେଳେ ଭୋକିଲାକେ ଖାଦ୍ୟ ଦେଇଛନ୍ତି, ଶୋଷଣ ଲୋକେ ପାଣି ଦେଇଛନ୍ତି, ତ ଆମକୁ ଆପଣଙ୍କୁ କେନ୍ତା କେନ୍ତା ଲାଗୁଛି? ଫିଲିଙ୍ଗ କାଣା ଲାଗୁଛି? ଆପଣ ଏତିକି ବଡ଼ ଉନ୍ନତି ମାନେ ଏନ୍ତା ଗୋଟେ କାମଟେ କରିଛନ୍, ଯେନ୍ମାନେ ଖାଇବା ଲାଗି ନେଇ ପାଉଥିଲେ ତାଙ୍କୁ ଖାଦ୍ୟ ଦେଲି, ଭୋଜନ ସୁଶା ରହୁଥିଲେ ତାଙ୍କୁ ପାଣି ଦେଲି, ରହିବା ଲାଗି ଜାଗା ଦେଲି, ତ ଆପଣ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସଂଘର ସମ୍ପାଦକ ଆକାରରେ ଆପଣଙ୍କୁ କେନ୍ତା ଲାଗୁଛି? ପ୍ରଥମେ ତ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆମର ଏଇ ଯେଉଁ ସଂଘ କରାହେଲା, ଏ ସଂଘର ଗୋଟେ ହେଲା ଆଭିମୁଖ୍ୟ, ଯେନ୍ଟାକି ଆମେ ଲୋକଙ୍କର ସେବା କରବାର ମନୋବୃତ୍ତିରେ ଏକା ଆମେ ଆମର ଏଇ ଆସୋସିଏସନଟା ତିଆରି କରୁଛୁଁ। ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ ଯେ ଆଜି ଆମେ ବଲାଙ୍ଗୀରର କିଛି ଭୋକିଲା ଲୋକକୁ, କିଛି ବେକାର ଲୋକକୁ, ଯେଉଁମାନେ ଖାଇବାକୁ ଏଇ ଲକଡାଉନ ସମୟରେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ସେବା କରିପାରିଛୁଁ। ସେଥିପାଇଁ ଆମର ଏଇ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଭ୍ୟମାନଙ୍କୁ ସମ୍ପାଦକ ହିସାବରେ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଏବଂ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରି କହୁଛି, ବଲାଙ୍ଗୀର ଯେଉଁ ଏରିଆରେ ଯେଉଁଠି ବି ଏମିତି ଅସୁବିଧା ହଉ, ସବୁ ଜର୍ଣ୍ଣାଲିଷ୍ଟ ଆସୋସିଏସନର ମେମ୍ବର ଗୁଡ଼ାକ ସେ ଜାଗାକୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ଲୋକ କେମିତି ସେଠି ସେ ଦୁଃଖରୁ ଦୂର ହେବେ ସେଥିପାଇଁ ନିଜକୁ ଚେଷ୍ଟା କରିବେ, ଆଉ ଏଇଟା ହେଲା ମୋର ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ଆଗାମୀ ଦିନରେ 14 ତାରିଖ ପର୍ଯ୍ୟନ୍ତ ଟୋଟାଲ ଭାରତ ବର୍ଷ ଲକଡାଉନ ହୋଇଛି, ତ ଆସନ୍ତା 15 ଦିନରେ ଆପଣଙ୍କର କାଣା କାର୍ଯ୍ୟକାର ରହିଛି? କେମିତି ଲୋକମାନଙ୍କୁ ସଚେତନ କରିବେ, ଖାଇବା ଲାଗି ଦେବେ, ଆପଣ କାଣା କାର୍ଯ୍ୟପନ୍ଥା ରହିଛି ଆସନ୍ତା 15 ଦିନ ଲାଗି? ସଚେତନତା କହିଲେ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ। ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁଖମୟ ରୁହନ୍ତୁ, ଏଇଟା ହେଲା ସରକାରୀ ବିଜ୍ଞପ୍ତି। ବି ଆମେ ବି ଆମ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ତରଫରୁ କହୁଛୁ, ଆପଣଙ୍କ ଅତି ମାନେ ଅର୍ଜେଣ୍ଟ କାମ ନ ପଡ଼ିଲେ ଆପଣ ଘରୁ ବାହାରୁ ନାହୁଁ, ଆଉ ସମସ୍ତେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁଖମୟ ରୁହନ୍ତୁ, ଏଇଟା ଆକ୍ଟିଭ ଜର୍ଣ୍ଣାଲିଷ୍ଟ ତରଫରୁ ଆପଣମାନଙ୍କୁ ଅନୁରୋଧ। ବିଗତ କିଛି ଦିନ ହେଇଗଲା କରୋନା ଭାଇରସ କେ ନେଇକରି ସବୁ ଦେଶ ଆତଙ୍କିତ ହେଇକରି ତମେ ରହିଛନ୍, ଯାର୍ ଲାଗି ଉଭୟ ସରକାର ଲକଡାଉନ ଭଳି ପଦକ୍ଷେପ ମଧ୍ୟ ନେଇଛନ୍, ତାହା ମଧ୍ୟ ଜନସାଧାରଣଙ୍କ ହିତ ପାଇଁ। ତ ଏ ସମୟରେ ବହୁତ ବେପାରୀ ବହୁତ ଏନ୍ତା ଅଛନ୍ ଯେନ୍ମାନେ କି ଦୁଇମୁଡ଼ା ଖାଇବାର୍ ଲାଗି ବି ନେଇ ପାଇବାର୍, ତ ତାଙ୍କ ତୃଷ୍ଣାକେ ମେଟାବାର୍ ଲାଗି ଆମର ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସାମ୍ନାକେ ଆସିଛି, ଆର୍ କିଛି କିଛି ତାଙ୍କୁ ଖାଇବାକେ ଦେବାର୍ ଲାଗି ଆଗ୍କେ ବଢ଼ିଛି। ଆର୍ ଏଥିରେ ସମସ୍ତ ଆମର ଆକ୍ଟିଭ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟ
ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାରା ସହର ସାରା ଦେଶ ଲକଡାଉନରେ ଥିବାବେଳେ ଆମର ଏଇ ଆକ୍ଟିଭ ଜର୍ନାଲିଷ୍ଟ ସଂଘର ସମସ୍ତ ସଦସ୍ୟ ଇ କାମ କେ ନେଇକରି ହାତ ହାତକେ ନେଇଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ।